ଦେଖନ୍ତୁ ଆଜୋଲା ଚାଷ କେମିତି କରିବା ପୂର୍ବରୁ ପ୍ରଥମେ ସେଇଟା ଗୋଟେ କ'ଣ, ସେଇଟା ଗୋଟେ ଭାସମାନ ଉଦ୍ଭିଦ, ତା ଦେହରେ ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ, ତେଣୁ ବହୁତ ପରିମାଣ ପୁଷ୍ଟିସାରତା ପତ୍ରରେ ଥାଏ, ସେଇଟା ପାଣିରେ ଭାସି ଭାସି ଚାଷ କରାଯାଏ। କରିବା ପାଇଁ ତା'ର ମୁଖ୍ୟତଃ ତିନିଟା ପଦ୍ଧତି ଅଛି। ପ୍ରଥମେ ହେଲା ଆମେ ଗୋଟେ ପକ୍କା କୁଣ୍ଡରେ କରିପାରିବା, ନଚେତ୍ ପଲିଥିନ୍ ସିଟ୍ରେ କରିପାରିବା, ନଚେତ୍ ଆଜୋଲା ପାଇଁ ଆଜିକାଲି ସ୍ୱତନ୍ତ୍ର ବ୍ୟାଗ୍ ଆସୁଛି, ତାକୁ ଆଜୋଲା ବ୍ୟାଗ୍ କୁହାଯାଏ, ତା ଦେହରେ ମଧ୍ୟ କରିପାରିବା। ଠିକ୍ ଅଛି, ଦେଖନ୍ତୁ ଯଦି ପକ୍କା କୁଣ୍ଡରେ କରିବା ସେଇଟା ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇ ରହିବ, ତାକୁ ଆମେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବ ନାହିଁ, ଆଉ ସଫାସଫିରେ ଟିକିଏ ମଧ୍ୟ କଷ୍ଟ ହେବ। କିନ୍ତୁ ଯଦି ଆମେ ଆଜୋଲା ବ୍ୟାଗ୍ରେ କରିବା କିମ୍ବା ପଲିଥିନ୍ ସିଟ୍ରେ କରିବା, ତାହେଲେ ତାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠେଇକି ନେଇ ନବା ଆଣିବା କରିପାରିବା। ତେଣୁକରି ୟାଦ୍ୱାରା ଆଉ ଗୋଟେ ଜିନିଷ ସବୁ ସୁବିଧା କ'ଣ, ଜାଗା କମ୍ ଦରକାର ହୁଏ। ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଆମେ ଚାଷ କରିବା କିଛି ନିର୍ଦ୍ଦିଷ୍ଟ ମାପ ଅଛି, ତା ବିଷୟରେ ଆମେ ଧ୍ୟାନ ଦେବା, ବେଶୀ କଷ୍ଟ ବି ନୁହେଁ, ସହଜ। ତେଣୁ ଯଦି ଆମେ ଆଜୋଲା ଚାଷ କରିବାକୁ ଚାହୁଁଛେ, ତାହେଲେ ଆମକୁ ଦରକାର ହେଉଛି କ'ଣ, ମାଟି ଦରକାର, କିଛି ଗୋବର ଖତ ଦରକାର, ଆଉ ଆଜୋଲାର ବିହନ ଦରକାର, ଆଉ କେବଳ ଫସ୍ଫରସ୍ ଥିବା ସାର ଦରକାର, ୟୁରିଆ ସାର ଜମା ଆବଶ୍ୟକତା ନାହିଁ, ଆଦରେ ଫସ୍ଫରସ୍ ଥିବା ସାର ଦରକାର। ତେଣୁ କ'ଣ କରାଯିବ, ପ୍ରଥମେ ଆମେ ଦେଖନ୍ତୁ ଯଦି କୁଣ୍ଡରେ କରିବା ତ ସହଜ, କାରଣ କୁଣ୍ଡରେ ନେଇ ମାଟି ଗୋବର ଖତ ଆଉ ଫସ୍ଫରସ୍ ଥିବା ସାର ଆଉ ପାଣି ପକାଇଲା ପରେ ଆଜୋଲା ବିହନକୁ ଛାଡ଼ିଲେ ସେ ବଢ଼ିବ ଏବଂ ଆମେ ପ୍ରାଣୀକୁ ଖାଇବାକୁ ଦେଇପାରିବା। ଯଦି ଆମେ ପଲିଥିନ୍ ସିଟ୍ରେ କରିବାକୁ ଚାହୁଁଛେ, ତାହେଲେ କ'ଣ କରିବା, ପଲିଥିନ୍ ସିଟ୍ର ମାପ ବିଭିନ୍ନ ପ୍ରକାର ଆସୁଛି, 6 ଫୁଟ୍ 9 ଫୁଟ୍ 9 ଫୁଟ୍ ବିଭିନ୍ନ ପ୍ରକାର ମାପର ପଲିଥିନ୍ ସିଟ୍ ଆସୁଛି। ସେ ମାପ ଅନୁସାରେ ଆମେ ମାପରୁ ସାନ ଗାତ ଖୋଳିବା, ଚାଖେଣ୍ଡେ ମାପର ଗାତଟା ଖୋଳିବା, ତାପରେ ସେ ଗାତ ଉପରେ ସେ ପଲିଥିନ୍ ସିଟ୍ଟା ବା ଜରିଟାକୁ ପକାଇଦେବା। ଜରି ପକାଇଲା ପରେ ସେ ଜରିରେ ଆମେ ମାଟିକୁ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ କରିଦେବା ଏବଂ କିଛି ଗୋବର ଖତ ପକାଇଦେବା, ତାପରେ ତାକୁ ସେ ଜରି ଉପରେ ମାଟି ଏବଂ ଗୋବର ଖତକୁ ବିଛାଡ଼ିକି ରଖିବା ଏବଂ ତାପରେ ପାଣି ପକାଇବା, ଯେମିତି ମାଟି ଉପରେ ପାଣି ପାଖାପାଖି 4-5 ଅଙ୍ଗୁଳି ରହିବ। ତାପରେ କିଛି DAP ସାର ପକାଇବା, ଫସ୍ଫରସ୍ ସାର, DAP ହଉ ସିଙ୍ଗିଲ୍ ସୁପର ଫସ୍ଫେଟ୍ ହଉ, ଏସବୁ ସାର ଆମେ ଅଳ୍ପ ପରିମାଣରେ ପକାଇବା, ପାଖାପାଖି 20-30 ଗ୍ରାମ୍ ସାର ପକାଇବା। ପକାଇଲା ପରେ ଆଜୋଲା ବିହନ ଛାଡ଼ିବା, ଆଜୋଲା ବିହନ ଛାଡ଼ିଲା ପରେ ଆଜୋଲା ବିହନ ବଢ଼ିବ ଏବଂ ସମ୍ପୂର୍ଣ୍ଣ ଜାଗା ଫୁଲ୍ ହେଇଯିବ। ତେଣୁକରି ଯଦି ଆମେ ଗୋଟେ 9 ଫୁଟ୍ରେ 9 ଫୁଟ୍ ଜରିଟେ ନେଉଛେ, ତାହେଲେ ପାଖାପାଖି ଆମକୁ 15-20 କେଜି ମାଟି ଖଣ୍ଡ ଦରକାର ହେବ, ତା ସହିତ 2-3 କିଲୋ ଗୋବର ଖତ ଦରକାର ହେବ। ଏତିକି ମନେ କରନ୍ତୁ, ଗୋବର ଖତରେ କେବଳ ଯେଉଁ ଛେଳି ଫେଳି ନଣ୍ଡି, ଛେଳିର ନଣ୍ଡି ଯଦି ମିଶିଯାଉଛି, ତାହେଲେ ଏଇଟା ଠିକ୍ ହେବନି, କାରଣ ସେଇଟା ଟିକେ ଅମ୍ଳତା ବଢ଼େଇଦିଏ, ତେଣୁ ଆଜୋଲା ପାଇଁ ବଢ଼ିବାକୁ ସୁବିଧା ହେବନି, କେବଳ ଗାଈର ଗୋବର ହିଁ ରହିବା ଦରକାର ତା ଦେହରେ। ତା ସହିତ ଆମେ ପାଖାପାଖି 20-40 ଗ୍ରାମ୍ ଫସ୍ଫରସ୍ ସାର ପକାଇବା ଏବଂ 1 କିଲୋ ଆଜୋଲା ବିହନ ପକାଇଲେ 5-7 ଦିନ ଭିତରେ ଆଜୋଲା ବଢ଼ିକି ସମ୍ପୂର୍ଣ୍ଣ ଜରି ଫୁଲ୍ ହେଇଯିବ, ତାପରେ ଆମେ ଆଜୋଲାକୁ ଅମଳ କରିକି ଗାଈ ଖାଇବା ଦେଇପାରିବା। ଆଉ ଗୋଟେ କଥା, ଯଦି ଆମେ ଏହା କଲେ କ'ଣ କ'ଣ ସାବଧାନ ହେବା, ଦେଖନ୍ତୁ ୟା ଦେହରେ କୌଣସି ପ୍ରକାର ସାର, କେବଳ ଫସ୍ଫରସ୍ ଛଡ଼ା କୌଣସି ପ୍ରକାର ସାର ଦରକାର ନାହିଁ, ୟାଦ୍ୱାରା ମଧ୍ୟ ବେଶୀ ସହଜ ରୋଗ ପୋକ ଲାଗେ ନାହିଁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଜରିରେ କରୁଛେ ବା ଆଜୋଲା ବ୍ୟାଗ୍ରେ କରୁଛେ, ପ୍ରତି 15 ଦିନରେ ଥରେ ଆମେ କିଛି ମାଟି ବାହାର କରିଦେବା ଏବଂ କିଛି ନୂଆ ମାଟି ପକାଇଦେବା, 0.5 କିଲୋ ଲେଖାଏଁ ଅଧିକା ଗୋବର ଖତ ପକାଇବା, ଆଉ ମାସେ 2 ମାସ ଗଲା ପରେ ଆମେ ଚାହିଁଲେ ଆଜୋଲାଟାକୁ ସମ୍ପୂର୍ଣ୍ଣ ଅମଳ କରିଦେଇ ଜରିକୁ ସମ୍ପୂର୍ଣ୍ଣ ସଫା କରିଦେବା, ଶୁଖାଇଦେବା, ପୁଣି ଥରେ ନୂଆ ଶଯ୍ୟା ରେଡ଼ି କରିବା, ରେଡ଼ି କରିକି ପ୍ରସ୍ତୁତ କରିକି ଆଉ ଥରେ ନୂଆକିରି ଆରମ୍ଭ କରିବା, ଯାହାଦ୍ୱାରା କି କୌଣସି ପ୍ରକାର ଆଜୋଲାର ବଢ଼ିବାର ଗତି କମିବ ନାହିଁ। ଆଉ ଗୋଟେ କଥା ମୁଁ କହିବି ଯେ ଆଜୋଲା ବଢ଼ିବା ପାଇଁ ସବୁଠୁ ଉତ୍କୃଷ୍ଟ ତାପମାତ୍ରା 25-30 ଡିଗ୍ରୀ, ତେଣୁ ଯେତେବେଳେ ଆମର ଖରାଦିନ ଅଧିକ ଗୋଟେ ଗୋଟେ ଜାଗାରେ, ଯେମିତି ଆମ ଜିଲ୍ଲାରେ ବି ବହୁତ ତାପମାତ୍ରା ବଢ଼ିଯାଉଛି, ତେଣୁ ତାକୁ ଗୋଟେ ଛାଇ ଜାଗାରେ କରିବା ଉଚିତ। ଏମିତି ନୁହେଁ ଯେ ଛାଇ ଜାଗାରେ କରିବା ପାଇଁ ଆମେ ତାକୁ ବଡ଼ ଗଛ ତଳେ କରିଦେବା, ବଡ଼ ଗଛ ତଳେ କଲେ ଅସୁବିଧା କ'ଣ ହେବ, ବଡ଼ ଗଛ ଛୋଟ ଛୋଟ ପତ୍ରମାନେ ପଡ଼ିବ, ଛୋଟ ଛୋଟ ପତ୍ରମାନେ ପଡ଼ିକି ଆଜୋଲା ପାଣିରେ ପଡ଼ିଲେ ଆଜୋଲା ବି ପଚିଯିବ, ନଷ୍ଟ ହୋଇଯିବ, ତେଣୁ ବଡ଼ ଗଛ ତଳେ ଯଦି ଆମେ କରିବା, ତାହେଲେ ଆମକୁ ତା ଉପରେ ଗୋଟେ ସେଡ଼୍ରେ, ଗୋଟେ ଛାଇରେ, ଗୋଟେ ପାଇଁ ଗ୍ରୀନ୍ ସେଡ଼୍ରେ କିମ୍ବା ଚାଳରେ ଗୋଟେ ଛାଇଟେ କଲେ ଆମ ପାଇଁ ସୁବିଧା ହେବ। ଆହୁରି ସୁବିଧା ହେବ ଯଦି ଯେଉଁମାନେ କଦଳୀ ଚାଷ କରୁଛନ୍ତି, କଦଳୀର 2ଟା ଲାଇନ୍ ଭିତରେ ଯଦି ଚାହିଁବା ଆମେ ଆଜୋଲା କୁଣ୍ଡ ପ୍ରସ୍ତୁତ କରିପାରିବା, ସେଇଟା ସବୁଠୁ ଭଲ ହେବ।